ମୁଁ ଜାଣିନଥିଲି ଆଗରୁ ନା କି ମୁଁ ବାହା ହେବି ଏଇ ଲୋକଟିକୁ ବୋଲି। ଆଶ୍ଚର୍ଯ୍ୟ ମାନେ ମୁଁ କ'ଣ ବେଦୀରେ ଯାଇକି ଦେଖିନି କି କିଏ ମୋ ଆଙ୍କୁ ପାଉଛି, ସେମିତି ତ ନୁହଁ। ବାହାଘର ପରେ ସିନେମା କରିବାରେ କୌଣସି ଅସୁବିଧା ନାହିଁ, ସମୟ ସୁବିଧା ଦେଖିକି କାମ ଚାଲିଛି, ଜୀବନ ବି ଚାଲିଛି। ଦର୍ଶକଙ୍କ ଅନୁରୋଧ ଜୀବନସାଥୀଙ୍କ ବିଷୟରେ ଶୁଣି ସବୁ ଭଲରେ ଚାଲିଛି, ଜଗନ୍ନାଥଙ୍କ ଆଶୀର୍ବାଦରୁ ସବୁ ଭଲରେ ହେଲା। ଲୋକଙ୍କର ବହୁତ ସାରା ଭଲ ପାଇବା ଥିଲା, ମୁଁ ସୋସିଆଲ ମିଡ଼ିଆ ଥ୍ରୁରେ ବହୁତ ଜଣଙ୍କର ଆଶୀର୍ବାଦ ବ୍ଲେସିଂସ ବହୁତ ସାରା ମେସେଜ ପାଇଛି, ବହୁତ ଖୁସି ଲାଗିଲା ଦେଖିକି। ଏମିତି ଭଲ ପାଉଥାନ୍ତୁ ଆଉ କ'ଣ କହିବି କି, ମାନେ ଜୀବନସାଥୀ ହଁ ଦୁଇ ଜଣଙ୍କର ଆମେ ଦୁଇ ଜଣ ନିହାତି ଭାବରେ ଚେଷ୍ଟା କରିବୁ କି ସବୁ ଠିକ୍ରେ ଚାଲୁ ବୋଲି। ବାକି ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଥାଉ, ସବୁ ଚାଲିବ ଭଲ। ସେ ତ ଆଗରୁ ସେଇ ଗୀତଟାକୁ ବୋଲିଥିଲି, ମୁଁ ଆମେ ସେଟାକୁ ଶୁଣୁ। ମୁଁ ବହୁତ ଖରାପ ଗାଏ, ଯେଉଁମାନେ ଦେଖୁଛନ୍ତି ସେ ମାନେ ଭିଡ଼ିଓ ବନ୍ଦ ହେବା ଆଗରୁ କାଟିଦେବେ। କଥାଟା ଏଇଆ କି ଯେଉଁ ଆଇନା ଗୀତଟି ହେଇଥିଲା ସେଥିରେ ମୋର କିଛି ଲିପ୍ସିଙ୍ଗ ନଥିଲା, ଆମର ଗୋଟେ ଷ୍ଟୋରି ଗୋଟେ କାହାଣୀଟେ ଥିଲା ଆଉ ମୁଁ ଗୋଟେ ଅଭିନେତ୍ରୀ ହିସାବରେ ସେଥିରେ ବସ୍ ଅଭିନୟ କରିବାର ଥିଲା। ତ ମୁଁ ଲିରିକାଲି ଏତେ ଯାଇନି, ମୁଁ ଜାଣିନଥିଲି ଆଗରୁ ନା କି ମୁଁ ବାହା ହେବି ଏଇ ଲୋକଟିକୁ ବୋଲି, ତ ମୁଁ ବସ୍ ଅଭିନୟ କରିଥିଲି। ବାକି ଅଧିକା କିଛି କହିବା ପାଇଁ ଚାହିଁବିନି, ସବୁ ଭଲରେ ଚାଲିଛି। ଆଶ୍ଚର୍ଯ୍ୟ ନୁହଁ ମାନେ ଆଶ୍ଚର୍ଯ୍ୟ ମାନେ ମୁଁ କ'ଣ ବେଦୀରେ ଯାଇକି ଦେଖିନି କି କିଏ ମୋ ଆଙ୍କୁ ପାଉଛି, ସେମିତି ତ ନୁହଁ। ଗୋଟେ ପ୍ରୋସେସ୍ରେ ହୁଏ, ଯେମିତି ଓଡ଼ିଆ ଘରେ ବାହାଘର ହୁଏ। ବହୁ ଜଣଙ୍କର ପ୍ରଶ୍ନ ବି ଥିଲା କି ଏତେ ସିମ୍ପଲ ମ୍ୟାରେଜ୍ କ'ଣ ପାଇଁ ସେ, ତ ସିମ୍ପଲ ମୁଁ ପର୍ସନାଲି ଓଡ଼ିଆକୁ ବହୁତ ଭଲ ପାଏ, ଓଡ଼ିଆ ଭାଷା, ଓଡ଼ିଆ ଆମର ପରମ୍ପରା ସବୁକୁ। ତ ମୋର ଆଗରୁ ହିଁ ଇଚ୍ଛା ଥିଲା କି ମୋ ବାହାଘର ହେବ ପୁରା ଓଡ଼ିଆ ନୀତି ରୀତି ପରମ୍ପରାକୁ ନେଇକି ହେବ। ତ ଆମ ଘର ଲୋକମାନେ କଥାବାର୍ତ୍ତା ହେଲେ ବାହାଘର ଠିକ୍ ହେଲା, ବାହାଘର ବି ପୁରା ଆମର ନିର୍ବନ୍ଧ ବି ପୁରା ଯେମିତି ଆଗରୁ ହେଉଥିଲା। ଆମର ରିଙ୍ଗ ସେରିମୋନି ହେଇନାହିଁ, ଆପଣ କେଉଁଠି ଫଟୋଜ୍ ଦେଖିନଥିବେ, ଯେମିତି ପୁଅ ଘର ଆସନ୍ତି, ବଡ଼ମାନେ ଆସନ୍ତି ଘରର, ବାପା ଦାଦା ଜେଜେବାପା ଯେମିତି ଆସନ୍ତି, ମୁଦି ପିନ୍ଧେଇ ଦେଇକି ଝିଅକୁ ଯାଆନ୍ତି, ସେମିତି ଆମର ହେଲା ବାହାଘରରେ। ଯେମିତି ହଳଦୀ ଓଡ଼ିଆ ଘରେ ହୁଏ, ଯେଉଁ ଶିଳରେ ଯାଇ ରଗଡ଼ା ହେଇକି ହଳଦୀ ରଗଡ଼ା ହେଇକି ବାହାଘର ଯେମିତି ହୁଏ, ମୁଁ ବାହାଘରରେ ବି କୌଣସି ପ୍ରକାରର ଆଧୁନିକତାକୁ ଯେମିତି ନ ଆସିବ ଚେଷ୍ଟା କରିଥିଲି, ଲେହେଙ୍ଗା ଏ ସେ କୌଣସି ଜିନିଷ କରିନଥିଲି। ଜଗନ୍ନାଥଙ୍କ ଜାଗା ପୁରୀରେ ବାହାଘର ଆମର ହେଲା, ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଭଲରେ ହେଲା। ଆଉ ସମସ୍ତେ ମୋ ଗହଣାକୁ ନେଇକି ବି କାହିଁକି ଶ୍ରଦ୍ଧା ଏତେ ଭଲରେ ରେଡ଼ି ହେଇନାହାନ୍ତି, ଖୁସି ନାହାନ୍ତି କି ଏ ସିଏ, ଖୁସି ନଥିଲେ ମୁଁ ବାହା କ'ଣ ପାଇଁ ହେଇଥାନ୍ତି, ସେମିତି ତ ନୁହଁ। କିନ୍ତୁ ମୁଁ ନା ପିଙ୍କ କଲର୍ ଚୁଜ୍ କରିଥିଲି ମୋ ବାହାଘରରେ, ଏଥିପାଇଁ କାହିଁକି ନା ମୋ ମା ଯେତେବେଳେ ମୋ ମମି ଯେତେବେଳେ ବାହା ହେଇଥିଲେ 25-30 ବର୍ଷ ପୂର୍ବରୁ, ମୋ ମମି ଗୋଟେ ଗୋଲାପୀ ରଙ୍ଗର ଶାଢ଼ୀ ପିନ୍ଧିଥିଲେ ଆଉ ସେ ଗୋଟେ ସୁନାର ମଥାମଣି ପିନ୍ଧିଥିଲେ ଯେଉଁଟା ମୋ ଅଜା ଘରୁ ଆସିଥିଲା। ମୁଁ ସେଇ ମଥାମଣିଟି ପିନ୍ଧିବା ପାଇଁ ମୋ ଶାଢ଼ୀର ରଙ୍ଗକୁ ଗୋଲାପୀ କରିଥିଲି, କାହିଁକିନା ସେ ମଥାମଣିରେ ଗୋଟେ ଗୋଲାପୀ ରଙ୍ଗର ମୋତିଟେ ଥିଲା। ତ ଏମିତି ହିଁ କିଛି ଓଡ଼ିଆ ରୀତିନୀତିରେ ନେଇକି ବାହାଘର ହେଇଥିଲା। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦରୁ ସବୁ ଭଲରେ ଚାଲିଛି, ଏମିତି ଭଲ ପାଉଥାନ୍ତି। ସେଟା ତ ମୁଁ ଏବେ କହିପାରିବିନି, ବଟ୍ ଆପଣମାନଙ୍କୁ ଅନୁରୋଧ ରହିଲା ତ୍ରିକନ୍ୟା ସମସ୍ତେ ଆସିକି ଦେଖିବେ।